ଓ ଭାତହାଣ୍ଡିରେ ମହାଜନୀକୁ ପ୍ରୋତ୍ସାହନ ଦେଉଛି କିଏ? ବରଗଡ଼ ଭେଡ଼େନରେ ଚାଷୀଙ୍କ ହତ୍ୟାର ସାତ ଦିନ ପରେ ବି ପୋଲିସ ହାତ ଖାଲି। ଫାଶୀ ପାଇବା ଯୋଗ୍ୟ ଅପରାଧ କରିବି ଫୁଲମ ଖୁଲା ବୁଲୁଛନ୍ତି ଅପରାଧୀ। ନେହଙ୍ଗିନୀ ଛୁରିଆ ଓ ପ୍ରଦୀପ ମାହାତଙ୍କ ଭଳି ନେତାଙ୍କ ଯୋଗୁଁ ଅନ୍ଧାରରେ ଅଞ୍ଚଳର ଚାଷୀଙ୍କ ଭାଗ୍ୟ ଓ ଭବିଷ୍ୟତ। ବରଗଡ଼ରେ ବିଜେଡି ନେତାଙ୍କ ପ୍ରୋତ୍ସାହନରେ ଚାଲିଛି ମହାଜନୀ ଶାସନ। ମୃତ ଚାଷୀଙ୍କ ପରିବାରକୁ ଭେଟିଲା ବିଜେପି କୃଷକ ମୋର୍ଚ୍ଚା ପ୍ରତିନିଧି ଦଳ। ଧାର କରିଥିବା ଟଙ୍କା ଆଦାୟ କରିବା ନାଁରେ ଗରିବ ଚାଷୀଙ୍କୁ ଘରୁ ଡାକି ନେଲେ, ବିଷ ପିଆଇ ହତ୍ୟା କଲେ। ବରଗଡ଼ ଭେଡ଼େନ ବ୍ଲକ ସାଲିପାଲି ଗାଁରେ ସାମ୍ନାକୁ ଆସିଲା ମଧ୍ୟଯୁଗୀୟ ବର୍ବରତା। ଚାଷୀ ସାଧୁ ସାହୁଙ୍କ ହତ୍ୟା ଘଟଣାକୁ ସାତ ଦିନ ବିତିଲାଣି, କିନ୍ତୁ ଏଯାଏଁ ପୋଲିସ ହାତ ଖାଲି। ସାତ ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପୋଲିସ, କିନ୍ତୁ 302 ଦଫାରେ ହତ୍ୟା ମାମଲା ରୁଜୁ କରି ହାତ ବାନ୍ଧି ବସିଛି ପୋଲିସ। ମୃତ ଚାଷୀଙ୍କ ପରିଜନ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତ ବିଜେଡି ନେତା ସୁନାଧର ସାଥୁଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଛି। ସ୍ଥାନୀୟ ବିଜେଡି ବିଧାୟିକା ସ୍ନେହଙ୍ଗିନୀ ଛୁରିଆଙ୍କ ଚାପରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି। ପୋଲିସ ମାନେ ତାଙ୍କର ଘରେ ବି ତାହାକୁ ସପୋର୍ଟ କରିଛନ୍, ଆମକୁ କିଏ କିଛି ନା କରବାର। ସାତ ଦିନ ଟାଇମ୍ ଦେଲେ, ଲାଷ୍ଟ ଦିନ ସାତ ଦିନର। ଆଜି ଯଦି ତାହାକେ ନା ଧରୁଛନ୍ କି ଆରେଷ୍ଟ କରୁଛନ୍, ବୋଲେ ଆମେ ଆଉ ଥରେ କଲେକ୍ଟର ଅଫିସ ଘେରାଉ କରମୁ। ଡିଏସ୍ପି ବୋଲେ ସାତ ଦିନ ଭିତରେ ମୁଇଁ ଧରବାଟା ବାଧ୍ୟ ଧର୍ମି ବୋଲିଥିଲି। ତମେ ହେତିର ଚିନ୍ତା ନାଇଁ କର, ଆର୍ ତମେ ନିଅ ଲାଷ୍ଟ ବୋଲିଥିଲେ। ସେଟା କଲେକ୍ଟର ଆଜ୍ଞା ଆଇଲେ, ଫେର ଉଠାଲେ, ହଁ ବୋଇଲେ ତମେ ନେଉଛନ୍ ବୋଇଲେ। ଫେର ମ୍ୟାଡ଼ମ୍ ଆଇଥିଲେ ଯେ ଦୁଇ ଦିନ ଭିତରେ ଖାଲି ମୋତେ ଦୁଇ ଦିନ ଟାଇମ୍ ଦେଉ ବୋଇଲେ। ତାଙ୍କର ସପୋର୍ଟରେ ସବୁବେଳେ ଯାଉଛନ୍, ଆମର ନିକେ ପୋଲିସ ଦେଖା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। ଆର୍ ସେନ ଖାଲି ଥାନା ମୁହେଁ ଖାଲି ଖେଦି ଜନ ଆମକୁ, ଖାଲି ଆର୍ ଟାୟାର ଦେଇନେଲେ, ଲାଇଟ୍ ବି ନା ଜାଳିଲେ। ସେ ଖାଲି ଆମକୁ ଠକବାର୍ ଲାଗି ଭୁଆଁ ବୁଲଉଛନ୍, ଖାଲି କିଛି କିଏ ଆମର ପାସ୍କେ ନା ଆସବାର। ହେନ୍ତି ବି ତ ପୋଲିସ ତ ସବୁଦିନ ଠକି ଚାଲିଛି ଆମକୁ। ଯଦି ଆମକୁ ନ୍ୟାୟ ନାଇଁ ମିଳିଲା, ଫେର ଥରେ କଲେକ୍ଟର ଅଫିସ, ଏସ୍ପି ଅଫିସ ଘେରାଉ କରୁ। ଚାଷୀ ସାଧୁ ସାହୁଙ୍କ ହତ୍ୟା ପଛରେ ରହିଛି ମହାଜନୀ କାରବାର। ଏବେ ବରଗଡ଼ ଜିଲ୍ଲାରେ ଚାଲିଛି ମହାଜନୀ ଶାସନ। ଉତ୍ପୀଡ଼ନର ଶିକାର ହେଉଛନ୍ତି ହଜାର ହଜାର ସାଧୁ ସାହୁ। ଚାଷୀଙ୍କ ଅର୍ଥାଭାବର ଫାଇଦା ଉଠାଇ ଚାଲିଛି ଶୋଷଣ। ତେବେ ବଡ଼ ପ୍ରଶ୍ନ ହେଲା, ଓଡ଼ିଶାର ଭାତହାଣ୍ଡିରେ ମହାଜନୀକୁ ପ୍ରୋତ୍ସାହନ ଦେଉଛି କିଏ? ଅଭିଯୋଗ ହେଉଛି ଏହା ପଛରେ ରହିଛି ସ୍ଥାନୀୟ ବିଜେଡି ନେତା ଓ ବିଧାୟକଙ୍କ ପ୍ରଚ୍ଛନ୍ନ ସମର୍ଥନ। ସ୍ନେହଙ୍ଗିନୀ ଛୁରିଆ, ପ୍ରଦୀପ ମାହାତଙ୍କ ଭଳି ନେତାଙ୍କ ଯୋଗୁଁ ଅନ୍ଧାରରେ ଅଞ୍ଚଳର ଚାଷୀଙ୍କ ଭାଗ୍ୟ ଓ ଭବିଷ୍ୟତ। ସେପଟେ ସାଲେପାଲି ଗାଁରେ ପହଞ୍ଚି ମୃତ ଚାଷୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଓ ପ୍ରତିନିଧି ମଣ୍ଡଳୀ। ପରିଜନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପୁଅକୁ କର୍ମନିଯୁକ୍ତି ପାଇଁ ଦାବି କରିଛନ୍ତି। ତାଙ୍କୁ ଯେଉଁ ବିଷ ପିଆଇକି ଯେଉଁ ହତ୍ୟା କରାଯାଇଛି, ତାଙ୍କୁ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ତୁରନ୍ତ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ, ତାଙ୍କ ପୁଅକୁ କର୍ମନିଯୁକ୍ତି ଦିଅନ୍ତୁ। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ବରଗଡ଼ ଜିଲ୍ଲାପାଳ ରେଡ଼କ୍ରସ ପାଣ୍ଠିରୁ 1 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ, ସରକାରୀ କଳକୁ ଅକାମୀ କରାଯିବ। ପ୍ରଶ୍ନ ହେଲା, ହତ୍ୟା ଅଭିଯୁକ୍ତ ବିଜେଡି ନେତା ସୁନାଧର ସାଥୁଆ ଏବେ କେଉଁଠି? ସୁନାଧରର ଫେରାର ରୁଟ୍ ସମ୍ପର୍କରେ ସୂଚନା ଥାଇ ବି କାହିଁକି ଚୁପ୍ ବସିଛି ପୋଲିସ? ଅଭିଯୋଗ ଅନୁସାରେ ଫେରାର ହେବାରେ ସାହାଯ୍ୟ କରିଥିବା ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଦେଲାମଣି କ୍ଷତିଙ୍କ ବିରୋଧରେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।